ନମା ମୋ ଲାପଟପଟା ମୋ ବ୍ୟାଗରୁ ଶୁଣୁ ଆଇଲି। ନାଇଁ ନାଇଁ ହଜାର ହେଲା ବେଳକୁ ଭିଡ଼ିଓଟା କରିଦେବା। ଏଇତ କିଣିକି ଖାଇ କିଏ ଖାଇ ସିଏ ଜାଣି ତୁ ବି ଜାଣିଛୁ ସିଏ ଯାର ମାମି को ଟିକେ ଖୁଆଇ ଦିଅ ମାମା। ନାଇଁ ନାଇଁ ତାର ଭିଡ଼ିଓ କରିବ ମୁଁ ପିନ୍ଧିନି ଡ୍ରେସ୍ ହାଇଟ୍ ଦେଇଛି ବ୍ରାକେଟ୍ ଏ କାକୁ ଡ୍ରିଙ୍କସଟା କିଏ ପିଇବ? ଜୁସ୍ ପି ଦିଅ ଜୁସ୍ ଜୁସ୍ ନାଇଁ ଜୁସ୍ ପି ଦିଅ।